ଜୟ ବଜରଙ୍ଗବାଲି। ଆଜି ମୁଁ ESIC insurance card ବିଷୟରେ କହୁଛି। ଆପଣ କେମିତି କାର୍ଡ଼ କରିବେ, କ'ଣ କଲେ ଆପଣ ଫାସିଲିଟିଜ୍ ପାଇବେ, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବାକୁ ଚାହୁଁଛି। ପ୍ରଥମେ ଆପଣ ଜଣେ ଏମ୍ପ୍ଲୟି ହେଇଥିବା ଦରକାର ଆଉ ଆପଣଙ୍କର ESIC insurance କଟୁଥିବା ଦରକାର। ଯଦି କଟୁଛି, ଆପଣଙ୍କ ପାଖରେ ଇ ପେହଚାନ କାର୍ଡ଼ ନାହିଁ, ତେବେ ଆପଣ ବି ଫାସିଲିଟିଜ୍ ପାଇପାରିବେନି। ପ୍ରଥମେ ଆପଣଙ୍କୁ ଗୋଟାଏ ATM ଭଳିଆ କାର୍ଡ଼ ମିଳୁଥିଲା ESICର। ସେ କାର୍ଡ଼ଟା ମଧ୍ୟ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ସାଇଟ୍ରେ। ଏଇଭଳିଆ କାର୍ଡ଼ ମିଳୁଥିଲା, ସେଇଟାକୁ ସରକାର ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏହି କାର୍ଡ଼ଟି ଆଦୌ କୌଣସି କାମରେ ଲାଗୁନାହିଁ। କାମରେ କେଉଁ କାର୍ଡ଼ ଲାଗୁଛି? ଇ ପେହଚାନ ପତ୍ର ଗୋଟେ ଲାଗୁଛି, ଯେଉଁଟାକି ଆମର ଯେଉଁ କମ୍ପାନୀରେ କାମ କରୁଛନ୍ତି ତାର HR କର୍ତ୍ତୃପକ୍ଷ ଦେବେ। ସେ କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କୁ ଦେବେ ଯେ କି ଆପଣଙ୍କର ସାର୍ଟିଫିକେଟ୍ ଭଳିଆ ସେଇଟା କାମ କରିବ। ସେଇଟା ଗୋଟିଏ ଥର ଆପଣ ଠିକ୍ କରିକି ରଖିଲେ ଆପଣଙ୍କ ଜୀବନ ଯାକ ଆପଣଙ୍କର ଯେତେବେଳେ ଦେହ ଖରାପ ହେବ, ଯାହା ହେବ, ଆପଣ ଦେଖେଇ ପାରିବେ। ସେ ଇ ପେହଚାନ ପତ୍ରଟା ମୁଁ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଲେଫ୍ଟ ସାଇଡ଼୍ରେ ଦେଇଦେଲି ଇ ପେହଚାନ ପତ୍ର କେମିତି। ଦେଖନ୍ତୁ, ସେଥିରେ ଗୋଟେ ଫଟୋ ବାଡ଼ିଆ ହେଇଛି, ଡିସ୍ପେନ୍ସରୀ ସେଣ୍ଟର ମଧ୍ୟ ଲେଖାଯାଇଛି, ସବୁ ସେଥିରେ ଲେଖାଯାଇଛି। ମୁଁ ସବୁ ଗୋଟେ ଗୋଟେ କଥା କହିଦେଉଛି। ଟିକିଏ ଭିଡ଼ିଓ ବଡ଼ ହେବ, କିନ୍ତୁ ଆପଣ ଜାଣିଦେବେ। ପ୍ରଥମେ ଯିଏ ଏମ୍ପ୍ଲୟି, ସେ ଗୋଟେ ଫଟୋ ଉଠେଇବେ। କେମିତି ଉଠେଇବେ? ସିଏ, ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ ଆଉ ତାଙ୍କ ବାପା ମା ଗୋଟେ ଫଟୋ ଉଠେଇବେ। ଫୁଲ୍ ଫଟୋ ଉଠେଇବେ, ଯେ କି ବ୍ୟାକଗ୍ରାଉଣ୍ଡ ରେଡ୍ କଲର୍ ଥିବା ଦରକାର। ସେ ଫଟୋଟିକୁ ନେଇ ଯେଉଁ କମ୍ପାନୀରେ ଆପଣ କାମ କରୁଛନ୍ତି ତାର ଅଫିସକୁ ଆପଣ ଯିବେ। ଅଫିସକୁ ଯାଇକି କହିବେ, ମୋତେ ଇ ପେହଚାନ ପତ୍ର ଗୋଟାଏ କରେଇ ଦିଅନ୍ତୁ। ଡକୁମେଣ୍ଟ ମଧ୍ୟ ତା ସହିତ ନେଇକି ଯାଇଥିବେ। ଯେଉଁ ଇ ପେହଚାନ କରିବେ ଆପଣ, ତା ସହିତ ଇ ପେହଚାନ ଯେଉଁ କରିବେ ଆପଣ, ଯେଉଁ ଅଫିସକୁ ଯିବେ କରିବା ପାଇଁ, ତା ସହିତ ସମସ୍ତଙ୍କର ଡକୁମେଣ୍ଟ ନେଇଥିବେ, ସମସ୍ତଙ୍କର ସାର୍ଟିଫିକେଟ ନେଇଥିବେ, ଆଧାର କାର୍ଡ଼ ନେଇଥିବେ। ସେ ସବୁ ଡକୁମେଣ୍ଟ ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ଦେବେ। ଆପଣଙ୍କୁ ଇ ପେହଚାନ ଦେବେ ଆଉ ଦେବେ ପ୍ୟାରେଣ୍ଟସ୍ ଫ୍ୟାମିଲିର ସମସ୍ତ ପରିବାର ଯେତିକି ଜଣଙ୍କର ଫଟୋରେ ଅଛନ୍ତି, ଯେଉଁ ମେମ୍ବର୍ସ ଅଛନ୍ତି, ତାର ସେ ଇ ପେହଚାନରେ ଲେଖାଯିବ। ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଇ ପେହଚାନରେ ଦେଖନ୍ତୁ ସବୁ ମେମ୍ବର କେମିତି ଅଛନ୍ତି। ଇ ପେହଚାନ ପତ୍ର ଏଇଭଳି। ସେ ଫଟୋଟିକୁ ନେଇକି ଗଲେ କମ୍ପାନୀ କର୍ତ୍ତୃପକ୍ଷ ଗୋଟେ ଫର୍ମ ବାହାର କରିବେ। ସେ ଫର୍ମ ନାଁ ହେଉଛି ଇ ପେହଚାନ। ସେଥିରେ ସେ ଫଟୋଟିକୁ ରଖି ଷ୍ଟାମ୍ପ ବାଡ଼େଇ ଦେଇକି ଆପଣଙ୍କୁ ଦେବେ। ସେ ଷ୍ଟାମ୍ପ ବାଡ଼େଇ ଦେଇକି ସେ ଫଟୋଟା ଆଣିକି ଆସିଲେ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ରଖିବେ। ଆପଣଙ୍କର ଯେବେ ଦେହ ଖରାପ ହେବ, ଆପଣ ଯାଇକି ଆପଣଙ୍କର ଡିସ୍ପେନ୍ସରୀ ସେଣ୍ଟରରେ ଆପଣ ଦେଖେଇ ପାରିବେ। ଡିସ୍ପେନ୍ସରୀ ସେଣ୍ଟର କ'ଣ? ଆପଣ ଯେବେ ଯିବେ ଅଫିସକୁ, ସେତେବେଳେ ଆପଣ କହିବେ, ଆପଣଙ୍କ ନିୟରେଷ୍ଟ ESIC hospital କେଉଁଠି, ମୁଁ ଦେଖେଇବା ପାଇଁ ଚାହୁଁଛି। ଆମର ESIC hospital 30ଟା ଜିଲ୍ଲାରେ ଅଛି। ESIC hospital, ତାର ମୁଖ୍ୟ ହସ୍ପିଟାଲ ଆମ ଓଡ଼ିଶାରେ ଚନ୍ଦ୍ରଶେଖରପୁର ମେ ଫେୟାର ହୋଟେଲ ପାଖରେ ସେଠି ଅଛି। ତେଣୁକରି ଆପଣ ଯେଉଁଠି ଦେଖେଇବା ପାଇଁ ଚାହୁଁଛନ୍ତି, ସେଠି କମ୍ପାନୀ କର୍ତ୍ତୃପକ୍ଷ ଲେଖିଦେବେ ଡିସ୍ପେନ୍ସରୀ ସେଣ୍ଟର। ଦେଖନ୍ତୁ, ମୋର ଏଇ କାର୍ଡ଼ଟାରେ ଲେଖାଯାଇଛି ଡିସ୍ପେନ୍ସରୀ ସେଣ୍ଟର ହେଉଛି ଚନ୍ଦ୍ରଶେଖରପୁର। ତେଣୁକରି ସେଇଭଳି ଆପଣ ଲେଖିଦେଲେ ସେଇ ଜାଗାକୁ କାର୍ଡ଼ ନେଇକି ଗଲେ ଆପଣଙ୍କର ଯେତେବେଳେ ଦେହ ଖରାପ ହେବ, ଆପଣ ଔଷଧ ମାଗଣା ଆଣିପାରିବେ। ଧରାଯାଉ ଆପଣଙ୍କର କିଛି ବଡ଼ ଡିଜିଜ୍ ହେଇଛି, heart, cancer, kidney, XYZ ବଡ଼ ଡିଜିଜ୍ ହେଇଛି, ଯେ କି ବହୁତ ପଇସା ଖର୍ଚ୍ଚ ହେଉଛି, ESI ହସ୍ପିଟାଲରୁ ମଧ୍ୟ ରେଫର ହେଇକି ମଧ୍ୟ ପ୍ରାଇଭେଟ ହସ୍ପିଟାଲରେ ବିନା ଖର୍ଚ୍ଚରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଏହା ଫଳରେ ଆଉ ଗୋଟିଏ କଥା ରହିଲା, ଆପଣଙ୍କର ପ୍ୟାରେଣ୍ଟସ୍। ଏଥିରେ କିଏ କିଏ ଦେଖେଇ ପାରିବେ? ଆପଣ ନିଜେ ଦେଖେଇ ପାରିବେ, ଆପଣଙ୍କ ସ୍ତ୍ରୀ ଦେଖେଇ ପାରିବେ, ଆପଣଙ୍କ ପିଲା ଛୁଆ ଦେଖେଇ ପାରିବେ। ଆଉ ଗୋଟିଏ ରହିଲା ଆପଣଙ୍କର ଗାର୍ଡ଼ିଆନ, ଆପଣଙ୍କ ବାପା ମା ଦେଖେଇବା ପାଇଁ ଏଥିରେ ଗୋଟିଏ ପ୍ୟାରେଣ୍ଟସ୍ ଇଲିଜିବିଲିଟି ରହୁଛି। ଦେଖନ୍ତୁ, ମୁଁ ସେଇଟା ମଧ୍ୟ ଦେଖେଇ ଦେଉଛି। ଏଇଟା ହେଉଛି ପ୍ୟାରେଣ୍ଟସ୍ ଇଲିଜିବିଲିଟି ଫର୍ମ। ଏଇ ଫର୍ମଟାକୁ ଆପଣ ସେଇ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଦେବେ। ଏଇଟା ଆଣିବା ପାଇଁ ହେଲେ ବାପା ମାଆଙ୍କ ଟ୍ରିଟମେଣ୍ଟ ପାଇଁ ଆପଣଙ୍କ ବାପା ମାଆଙ୍କର ଇନକମ୍ ସାର୍ଟିଫିକେଟ, ସର୍ବନିମ୍ନ ଇନକମ୍ ସାର୍ଟିଫିକେଟ ନେଇକି ସାଙ୍ଗରେ ମଧ୍ୟ ଯାଇଥିବେ। ତେଣୁକରି ଆପଣ ବାପା ମା ହଉ, ଏସବୁ ସମସ୍ତଙ୍କୁ ନେଇକି ସାଙ୍ଗେ ସାଙ୍ଗେ ଦେଖେଇ ପାରିବେ। ଆଉ ଗୋଟିଏ କଥା ରହୁଛି, ଆପଣ ଧରାଯାଉ କାର୍ଡ଼ଟି ଆପଣ ପାଖରେ ରଖିଲେ, 6 ମାସ ପରେ ESIC hospital ଗଲେ, ତେବେ ବି ଆପଣଙ୍କୁ କହିବେ, ଆପଣ ଭ୍ୟାଲିଡିଟି କାର୍ଡ଼ ଗୋଟାଏ ଦିଅନ୍ତୁ। ଆପଣଙ୍କୁ ଭ୍ୟାଲିଡିଟି କାର୍ଡ଼ ଗୋଟେ କାଢ଼ିକି ରଖିବାକୁ ପଡ଼ିବ। ସେଟା ଆପଣ 10 ଟଙ୍କା, ଆପଣ 10 ଟଙ୍କା ଖର୍ଚ୍ଚ କରିକି କାଢ଼ିପାରିବେ। ଆଉ ମୁଁ ମଧ୍ୟ ଆପଣଙ୍କୁ କହିଦେବି ଅନଲାଇନରେ ମଧ୍ୟ କେମିତି କାଢ଼ିବେ, ନଚେତ୍ ମୋବାଇଲରେ ମଧ୍ୟ ଆପଣ କାଢ଼ିପାରିବେ। ଭ୍ୟାଲିଡିଟି କ'ଣ? ଧରାଯାଉ ଆପଣ କାମ କରୁଛନ୍ତି, ଧରାଯାଉ ଆପଣଙ୍କ ପାଖରେ କାର୍ଡ଼ଟା ଅଛି, ଆପଣ ଆଉ କମ୍ପାନୀରେ କାମ କରୁନାହାନ୍ତି, 6 ମାସ ପରେ ହେଇଗଲାଣି, ଜାଣିବେ କେମିତି? ତେଣୁକରି ସେଇଟା ଭ୍ୟାଲିଡିଟି କୁହାଯିବ। 6 ମାସ ସେ ଭ୍ୟାଲିଡିଟି କାର୍ଡ଼ ରହେ। ସେଇଟା ଆପଣ ଏଇ ପ୍ରକୃତ କମ୍ପାନୀରେ କଣ୍ଟିନ୍ୟୁ କାମ କରୁଛନ୍ତି ବୋଲି ସେଇଟା ପ୍ରମାଣପତ୍ର। ତାପରେ ଆପଣ ଯେବେ ଆପଣଙ୍କର ଦେହ ଦେଖେଇ ପାରିବେ, ଆପଣ ଯଦି ଚାହିଁବେ ଆପଣଙ୍କର ଦେହ ଅସୁସ୍ଥ, ଛୁଟି ମଧ୍ୟ ଆଣିପାରିବେ। ଛୁଟି ଆଣିବା ପାଇଁ ଛୁଟି କାର୍ଡ଼ ମଧ୍ୟ ଗୋଟେ କରିବାକୁ ପଡ଼ିବ। ଏଇଟା ବିସ୍ତୃତ ଭାବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କହିଦେଉଛି।